ବିଲରେ କାମ କରିବା ବେଳେ ଟଳି ପଡ଼ିଲେ ଆଉ ମେଡ଼ିକାଲକୁ ଯେତେବେଳେ ଅଣାଗଲା ଡାକ୍ତର ଘୋଷଣା କଲେ ମୃତ ବୋଲି। ଭଦ୍ରକ ଜିଲ୍ଲା ଧାମନଗର ଥାନା ଆଦମପୁର ଗାଁର କୃପା ସିନ୍ଧୁ ବେହେରାଙ୍କର ମୃତ୍ୟୁ ହୋଇଛି। କୃପା ସିନ୍ଧୁ ବିଲରେ ହିଡ଼ ବାନ୍ଧୁଥିଲେ, ତେବେ ପ୍ରବଳ ଖରାରେ ବିଲରେ ଗଳି ପଡ଼ିଥିଲେ। ପରେ ସ୍ଥାନୀୟ ଲୋକେ ତାକୁ ଉଦ୍ଧାର କରି ଭଦ୍ରକ ମେଡ଼ିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କୃପା ସିନ୍ଧୁଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ନେଇ ଧାମନଗର ଥାନାରେ ଅଭିଯୋଗ କରାଯାଇଛି। ତେବେ ଧାମନଗର ପୋଲିସ ଘଟଣାର ତଦନ୍ତ କରିବା ସହ ମୃତଦେହକୁ ବ୍ୟବଚ୍ଛେଦ କରିଛି। ଆଜି ତାଙ୍କ ଘର ପାଖ ଜମିରେ ସେ କିଛି କାର୍ଯ୍ୟ କରୁଥିଲେ। ଏ ଯେଉଁ ପ୍ରଚଣ୍ଡ ଖରା, ତେଣୁ ମୁଁ ଅନୁମାନ କରୁଛି ତାଙ୍କର ସେ ଖରା ଜନିତ ଅଂଶୁଘାତ ହେବାରୁ ତାଙ୍କର ମୃତ୍ୟୁବରଣ ହୋଇଛି। କାରଣ ଖରାର ଯେଉଁ ପ୍ରଖର ତାଙ୍କର ତାପ, ତେଣୁ ସିଏ ସେଠାରେ ସେଠିରେ ମାନେ ମୃତ୍ୟୁବରଣ କରିଛନ୍ତି ବୋଲି ମୁଁ ଅନୁଭବ କରୁଛି। ସଙ୍ଗେ ସଙ୍ଗେ ସେଠି ସାଙ୍ଗେ ସାଙ୍ଗେ ଯେତେବେଳେ ସେ ସେନ୍ସଲେସ୍ ହେଇକି ପଡ଼ିଛନ୍ତି, ତାଙ୍କୁ ଲୋକ ବି ଦେଖିଛନ୍ତି ସଙ୍ଗେ ସଙ୍ଗେ। ଆଉ ଅଟୋ ଯୋଗେ ତାଙ୍କୁ ମାନେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଅଣାହୋଇଛି ଏବଂ ଡାକ୍ତର ତାଙ୍କୁ ଦେଖିଲା ପରେ ମୃତ୍ୟୁ ଘୋଷଣା କରିଛନ୍ତି। ଭଦ୍ରକରୁ ବିଜୟ କୁମାର କଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।